ଆଜି ଆସନ୍ତୁ ବନେଇବା ମଞ୍ଜା ରାଇତା। ପ୍ରଥମେ କିଛି ମଞ୍ଜା ନେବେ, ତାକୁ ଗୋଲ ଗୋଲ କରି କାଟିଦେବେ। ଦେଖିପାରୁଥିବେ ପାରୁ ଗୁଡ଼ିକ କେମିତି ବାହାରୁଛି, ତାକୁ ଏମିତି ହାତରେ ଗଡ଼େଇ ଗଡ଼େଇ କାଢ଼ିଦେବେ। ଏଗୁଡ଼ିକ ରହିଲେ ତରକାରୀ ଭଲ ଲାଗିବ ନାହିଁ। ଦେଖିପାରୁଥିବେ ଏବେ ଆମର ମଞ୍ଜା କଟା ରେଡ଼ି ହେଇଗଲା। ଏବେ ଗୋଟେ ପାତ୍ରରେ ପାଣି ନେବା, ସେଥିରେ ମଞ୍ଜା ଗୁଡ଼ିକୁ ପକାଇବା, ତାକୁ ଭଲ ଭାବରେ ଧୋଇଦେବା। ତାପରେ ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା। ତାପରେ ଗୋଟେ ଆଳୁକୁ ନେଇ ମଧ୍ୟ ସେହିପରି ଭାବରେ କାଟିଦେବା। ତାପରେ ଗୋଟେ ପ୍ଲେଟ୍ ନେବା, ସେଥିରେ କିଛି ରସୁଣ, କିଛି ଅଦା, ପିଆଜ, ଚାମଚେ ସୋରିଷ, ଅଧ ଚାମଚେ ଜିରା ପକାଇବା ଏବଂ ତାକୁ ଗୋଟେ ଭଲ ପେଷ୍ଟ କରିନେବା। ତାପରେ ଏବେ ଗୋଟେ କଢ଼େଇ ବସାଇବା, ସେଥିରେ କଢ଼େଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେବା। ତାପରେ ପୂର୍ବରୁ କାଟି ରଖିଥିବା ଆଳୁ ଓ ମଞ୍ଜାକୁ ସେଥିରେ ପକାଇବା। ସ୍ୱାଦ ଅନୁଯାୟୀ ଲୁଣ ଦେବା, ତାପରେ ହଳଦୀ ଗୁଣ୍ଡ କିଛି ଦେବା, ତାପରେ ତାକୁ ଟିକେ ନଉଟ ପାଉଟ କରିଦେବା। ତାପରେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତାପରେ ତାକୁ ଆଉଥରେ ନଉଟ ପାଉଟ କରିଦେବା। ଦେଖିପାରୁଥିବେ ଏବେ ମଞ୍ଜା ଆଳୁ ସିଝି ଆସିଲାଣି, ତାକୁ ଆଉ ଟିକେ କୁଟି କୁଟି ଦେବା। ତାପରେ ପୂର୍ବରୁ କରି ରଖିଥିବା ପେଷ୍ଟକୁ ଆଣିକି ସେଥିରେ ପକାଇବା। ତାପରେ ତାକୁ ଭଲ ଭାବରେ ଗଳାଇ ଦେବା। ଏବେ ଦେଖିପାରୁଥିବେ ପାଣି ମରି ମରି ଆସିଲାଣି। ଏବେ ଆମେ ଟିକେ ଛୁଙ୍କ ଦେବା। ଛୁଙ୍କ ପାଇଁ ଅଳ୍ପ ରସୁଣ ନେବା, ତାକୁ ଭଲସେ ଛେଞ୍ଚି ଦେବା। ତାପରେ କିଛି ଶୁଖିଲା ଲଙ୍କା ବି ନେବା, ତାକୁ ବି ମଧ୍ୟ ସେଥିରେ ପକେଇ ଛେଞ୍ଚି ଦେବା। ତାପରେ ଗୋଟେ କଢ଼େଇ ନେବା, କଢ଼େଇ ଗରମ ହେଲା ପରେ ଅଳ୍ପ ସୋରିଷ ତେଲ ଦେବା, ସେଥିରେ ପୂର୍ବରୁ କରି ରଖିଥିବା ରସୁଣ ଓ ଶୁଖିଲା ଲଙ୍କାର ଛେଚାକୁ ଆଣି ସେଥିରେ ପକାଇବା। ତାପରେ ସେଥିରେ ଅଳ୍ପ ଲଙ୍କାଗୁଣ୍ଡ ପକାଇବା। ତାପରେ ପୂର୍ବରୁ କରି ରଖିଥିବା ମଞ୍ଜା ଆଳୁ ସିଝାକୁ ସେଥିରେ ପକାଇବା। ତାପରେ ଆଉ ଥରେ ତାକୁ ନଉଟ ପାଉଟ କରିଦେବା। ଦେଖିପାରୁଥିବେ ଏବେ ତିଆରି ହେଇଗଲା ଆଳୁ ମଞ୍ଜା ରାଇତା। ଆପଣମାନେ ବି ଥରେ ବନାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଛି, ନମସ୍କାର।